ବ୍ରହ୍ମଟାକୁ ଦୁଇ ଭାଗରେ ବିଭକ୍ତ କଲେ। ଆଜ୍ଞା ଗୋଟାଏ ପ୍ରକୃତି ଗୋଟାଏ ପୁରୁଷ। ଆମେ ସମସ୍ତେ ଆଜ୍ଞା ପ୍ରକୃତି। ଯଦି ପ୍ରକୃତି ତାହେଲେ ଆମେ କଣ ନାରୀ? ଆମେ କଣ ଛୁଆ ଜନ୍ମ କରୁଛୁ କି ଯେ ଆମେ ନାରୀ ହବୁ? ଦିନ ଯିଏ ଛୁଆ ଜନ୍ମ କରେ ସିଏ ନାରୀ। ସେ ନାରୀ ବଜାର ଯେତେବେଳେ ସରିଯାଏ ସରି ସରି ଆସୁଥିବ ଆଜ୍ଞା ଆଜ୍ଞା ଦୁଇ ପ୍ରକାର ସଉଦା ଦେଖିବାକୁ ମିଳେ। କଣ କଣ? ଏକେ ତ ଦାମୀ ସଉଦା ଯିଏ ସାଧାରଣ ଲୋକ କିଣି ପାରି ନଥିବେ ସେ ରହିବ। ଆଜ୍ଞା ନହେଲେ ଶସ୍ତା ପୋଚରା ଜିନିଷ ରହିବ। ଆଜ୍ଞା ଆଜ୍ଞା ଆପଣ ଅର୍ଜୁନ କ୍ଷତ୍ରିୟାର ଦାମୀ ଶ୍ରୋତା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ପାଲା ଦେଖୁଛନ୍ତି। ଦ୍ୱିତୀୟ ଥାକରେ ପାଲା ଶ୍ରୋତା ମାନଙ୍କୁ ଚିହ୍ନା ଯାଏ। ଆଜ୍ଞା ଠିକ ଦ୍ୱିତୀୟ ଥାକରେ ଏତେ ଲୋକ, ଏ ଗୋଟେ ଆଶ୍ଚର୍ଯ୍ୟ କଥା। ଦିନ ମୋ ସ୍ତ୍ରୀ ଜୀବନରେ ଦେଖିନଥିବ। ତୋ ସ୍ତ୍ରୀ କଥା ପଡିଛି। ତେଣୁ ଆମେ ନାରୀ କେମିତି? ଆମେ ଆଜ୍ଞା ଛୁଆ ଜନ୍ମ କରୁଛୁ। ଦୈବ ଠାରୁ ବ୍ରହ୍ମ ଜନ୍ମ ଠାରୁ ବ୍ରହ୍ମ ଆଗ ଜନ୍ମ ହେଇଛି ନା। ବାପା ସୂକ୍ଷ୍ମ ରୂପରେ ଟିକେ ଜନ୍ମ କଲେ, ସ୍ଥୂଳ ରୂପରେ ମା ଜନ୍ମ ଦେଲେ, କିନ୍ତୁ ବାପା ଆଗ ଛୁଆ ଜନ୍ମ କରିଛନ୍ତି ନୁହେଁ। ତେଣୁ ଧନ ଆମେ ପ୍ରକୃତି। ସେଇ କୃଷ୍ଣଙ୍କ କଥା କହୁଥିଲେ। କହିଲେ ଗୋପୀଏ ପତି ସେବି ସ୍ୱାମୀ ରୂପେ ମତେ ଲଭିଲେ ସ୍ୱାମୀ ରୂପେ ମତେ ଲଭିଲେ ସ୍ୱାମୀ ରୂପେ। ଗୋପୀ ମାନେ ପରକିଆ ପ୍ରୀତି କରିବାକୁ ଯାଇ ନିଜର ସ୍ୱାମୀଙ୍କୁ ତାଲା ପକେଇ ଦେଇ ରାତି 12ଟାରେ ଆଜ୍ଞା ବୃନ୍ଦାବନକୁ ଯାଉଥିଲେ। ଏହା ସତ୍ୟ କି? ଆମେ ପାଲା ଗାଇବାକୁ ଆସିଛୁ, ଆମ ଶ୍ରୀମତୀ ତ ସେଇଆ କରିପାରିବ ନାଇଁ ଆଜ୍ଞା। ଗୋପୀ ମାନେ ନିଜ ନିଜର ପତି ଦେହରେ କୃଷ୍ଣଙ୍କର ରୂପର ପରିକଳ୍ପନା କଲେ, ପାଦ ସେବା କରୁଥିଲେ କିନ୍ତୁ କୃଷ୍ଣଙ୍କର ସେବା କରୁଥିବାର ମନ ଭିତରେ ପରିକଳ୍ପନା କଲେ। ଏଇ ଦୃଷ୍ଟିକୋଣରୁ ଗୋପୀଏ ପତି ସେବି ସ୍ୱାମୀ ରୂପେ। ଗୋପୀ ମାନେ ନିଜ ନିଜର ସ୍ୱାମୀଙ୍କର ହିଁ ସେବା କରିଛନ୍ତି। କୃଷ୍ଣ ତ ସ୍ୱାମୀ ସମସ୍ତଙ୍କର ନୁହେଁ। ଯେତେବେଳେ ଆମେ ଦିନ ଆମେ ପୁରୀକୁ ଗଲେ, ପୁରୀରେ ତୁ ଠିଆ ହେଇଛୁ, ତୋ ସ୍ତ୍ରୀ କହିଲା ଜଗନ୍ନାଥ ସ୍ୱାମୀ। ହେଇଠି ମୁଁ ଠିଆ ହେଇଛି, ମୋ ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ, ମୋ ଝିଅ କହୁଛି ଜଗନ୍ନାଥ ସ୍ୱାମୀ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଣେ ମାତ୍ର ସ୍ୱାମୀ, ଆମେ ସମସ୍ତେ ହେଲେ ନାରୀ। ତେଣୁ ଦିନ ସେଇ ଜଗତର ନାଥ ଜଗନ୍ନାଥ, ନୀଳାଦ୍ରିଶ କୋଟି କଳ୍ପଦ୍ରୁମ, କୋଟି କୈବଲ୍ୟନାଥ, ଓଡ଼ିଶାର ରାଷ୍ଟ୍ରୀୟ ଦେବତା, ଦାରୁ ବ୍ରହ୍ମ ଦାରୁ ବିଗ୍ରହ ଜଗତର ନାଥ ଜଗନ୍ନାଥ। ଆଜି ଏ ଅନୁଷ୍ଠାନର ସର୍ବବିଧ କଲ୍ୟାଣ କରନ୍ତୁ ସର୍ବେ ବୋଲାନନ୍ଦେ କବାର। ଏମିତି ଆପଣମାନଙ୍କର ଗାଁର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ମହାପ୍ରଭୁ ସର୍ବଦା ସୁରକ୍ଷା ବଳୟ ଭିତରେ ରକ୍ଷା କରିଥାନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି জালাগি গড়ুছি জালাগি গড়ুছি জালাগি গড়ুছি জালাগি গড়ুছি জীবনর নন্দী ঘোষ। কেড়ে মধুর তুম নাম রস, কেড়ে মধুর তুম নাম রস, কেড়ে মধুর তুম নাম রস, কেড়ে মধুর
ମଧୁର ତୁମ ନାମ ରସ ଜଲାଗି ଗଡୁଛି ଜଲାଗି ଗଡୁଛି ଜଲାଗି ଗଡୁଛି ଜଲାଗି ଗଡୁଛି ଜଲାଗି ଗଡୁଛି জীবনর নন্দী ঘোষ কেড়ে মধুর তুম নাম রস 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 নাম রস থরে পান কলা পরে হৃদয় হুয়ে সুদামা হে মণিমা হৃদয় হুয়ে সুদামা হে মণিমা হৃদয় হুয়ে সুদামা সঙ্গাত পাখরে বসসর ধারে পাশরি শ্রীক্ষেত্র সীমা হে মণিমা পাশরি শ্রীক্ষেত্র সীমা মন গণারে মন গণারে মন গণারে মন গণারে মন গণারে হস ফুটে 12 মাস কেড়ে মধুর তুম নাম রস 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 তুম নাম রস সংসারে পিউষ অন্ধারে সতে চন্দ্রমা হে মণিমা অন্ধারে সতে চন্দ্রমা হে মণিমা অন্ধারে সতে চন্দ্রমা দিয়েছে আশিস তুমরি পরশ ন পুজি তুম প্রতিমা হে মণিমা ন পুজি তুম প্রতিমা কোটি জনমকু কোটি জনমকু কোটি জনমকু কোটি জনমকু কোটি জনমকু আত্মা সারি হুয়ে তো কেড়ে মধুর তুম নাম রস কেড়ে মধুর তুম নাম রস লাগি গড়ুছি জালাগি গড়ুছি জালাগি গড়ুছি জালাগি গড়ুছি জালাগি গড়ুছি জীবনর নন্দী ঘোষ কেড়ে মধুর তুম নাম রস কেড়ে মধুর তুম নাম রস কেড়ে মধুর মধুর তুম নাম রস কেড়ে মধুর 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 তুম নাম রস প্রভু নিরামিত বলি সুদামা তো হেলা কোটিপতি কেড়ে মধুর নাথবাড়ি শ্রীবস্ত পাইলা মুখ্য গতি কেড়ে মধুর নাথবাড়ি ছুড়াই গেল পিতামহ কেড়ে মধুর ক্ষীর সঙ্গ পীর পুতনা কেড়ে মধুর তুম হাতবন্ধি গোপী কেতে ଦେଇଥିଲେ সজা কেড়ে মধুর তুম হই চন্দ্রসেনা ঘরে কল মজা কেড়ে মধুর তুম ঘড়ু ঘড়ু প্রভু কেউ খারে মুতি কেড়ে মধুর সমর করুণা বারিধি কেড়ে মধুর তুম নাম রস কেড়ে মধুর তুম নাম রস প্রভুঙ্কর নাম রস নাম রস সেদিন ଗୋପୀମାନେ ଆଜ୍ଞା ପ୍ରେମ କଲେ କାହାକୁ ସେ ଗୋପୀଙ୍କ କଥା ସିଏ କହି ଦେଇଗଲେ ଆମେ ବି କହିକି ଯିବା ଗୋବିନ୍ଦ ପ୍ରକୃତରେ ଆଜ୍ଞା ମଲା ପରେ ପ୍ରେମ ହୁଏ କେହି କି ହେବା ଜୀବିତ ଆଜ୍ଞା ଅବସ୍ଥାରେ ପ୍ରେମ ହୁଏ ସାରା ହେଇଟା ଆପଣ ଜାଣିନାହାନ୍ତି ମଲା ପରେ ତ ଗଲା ସବୁ କଥା ଆଉ। ନା ଆଜ୍ଞା ମଲା ପରେ ପ୍ରେମ ହୁଏ ନା ଜୀବିତରେ ପ୍ରେମ ହୁଏ ଆପଣ ଜାଣିନାହାନ୍ତି କିଏ ଆପଣଙ୍କୁ ଗାୟକ କରୁଥିଲା ସାର୍ କଣ ନା ଆଜ୍ଞା କାହା ଜରିଆରେ ଆପଣ ପଢିକି ଗାୟକ ହେଲେ ଆଜ୍ଞା
ଓରିଆରେ ଆଜ୍ଞା ଗାୟକ ମହାଶୟ କହୁଥିଲେ ନା କଣ କହୁଥିଲେ କହିଲେ ବିହରୁ ବିହରୁ ଦଣ୍ଡ କାରଣେ ବିହରୁ ବିହରୁ ଦଣ୍ଡ କାରଣେ ସିଦେକି ସୁପୁନେ ବୁନ୍ଦ ବୁନ୍ଦରୁ ସିଦେକି ସୁପୁନେ ଦେହ କୋଟି ଏକ ଦେହ ବହି ଲକ୍ଷ କିଛି ନାହିଁ ପୁନ ତାଇଏ ଲକ୍ଷ କିଛି ନାହିଁ ଶ୍ୟାମ କାହିଁ ଏଥିଲା ବନଦ ଶ୍ୟାମ କାହିଁ ଏଥିଲା ବନଦ ପଶ୍ଚିମ ଓଡ଼ିଶାର ସ୍ୱର ହଉଛି ସେଇଟା ଆଜ୍ଞା ଯୋଉ ସ୍ୱର ଏଇ ଗୀତରେ ବୋଲୁଥିଲେ ସ୍ୱାଇଁ ଆଜ୍ଞା ୟାକୁ ଫଲୋ କଲେ ନୃସିଂହ ହତା ହଁ କହିଲେ ବିହରୁ ବିହରୁ ଦଣ୍ଡକାର ଦଣ୍ଡ କାରଣେ ଦେଖି ସୁପୁନେ ଦେଖି ସୁପୁନେ ବିଦେହ କୋଟିଏ ଦେହ ବହି